ପିଲାମାନେ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 ସେକେଣ୍ଡ ଇୟର୍ ଆର୍ଟ୍ସ ସାଇନ୍ସ କମର୍ସ 2025 ଏକ୍ଜାମ୍ ଯେଉଁ ଦେବ 2025 ଦେବାକୁ ଯାଉଥିବା ପିଲାମାନେ, ତ ପିଲାମାନେ ତମମାନଙ୍କର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ଇଣ୍ଟରନାଲ୍ ଏକ୍ଜାମ୍ ତା ଦେହରେ ତୁମର ପଡ଼ିବ କ'ଣ ନା ଅନୁଚ୍ଛେଦ। ତ ଅନୁଚ୍ଛେଦ ଯେଉଁ ପଡ଼ିବ ସେ ଅନୁଚ୍ଛେଦକୁ ଆମେ ଆଲୋଚନା କରିବା ପିଲାମାନେ। କେମିତି ଆମେ ଅନୁଚ୍ଛେଦରୁ ଯେଉଁ ପ୍ରଶ୍ନ ଦେଇଥିବ ଆମେ କେମିତି ତା'ର ଉତ୍ତର ବାହାର କରିବା, ତ ଆଜି ଆଲୋଚନା କରିବା ପିଲାମାନେ। ବୁଝିଲା, ଆଜି ଆମେ ଆଲୋଚନା କରିବା। ତ ଚାଲ ଆମେ ଷ୍ଟାର୍ଟ କରିବା। ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବ। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ ତ ସମସ୍ତଙ୍କୁ ଫ୍ରିରେ ସବୁ ପ୍ରୋଭାଇଡ଼ କରାଯିବ। ଟଙ୍କାଟା ବି ତାଙ୍କ କତିରୁ ପଇସା ନିଆହେବନି। ତ ନୋଟ୍ ସବୁ କିଛି ତୁମକୁ ଛଡ଼ା ହେବ। ବୁଝିହେଲା, ସମସ୍ତେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ତାପରେ ଦେନ୍ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ଚାଲ ଆମେ ଷ୍ଟାର୍ଟ କରିବା ପିଲାମାନେ। ଆଗେ ଆମେ କ'ଣ କରିବା ନା, ଯେତେବେଳେ ଆମର କୋଶ୍ଚିନ୍ ଯାହା ବି ଦେଉ ଆମେ ଆଗେ ଭଲସେ ପଢ଼ିବା। ତାକୁ ଆମେ ଆଗେ ରିଡ଼ିଙ୍ଗ ଥରେ ମାରିବା। ବୁଝିହେଲା, ଥରେ କି ଦୁଇଥର ଆମେ ରିଡ଼ିଙ୍ଗ ମାରିବା, ତାପରେ ଆମେ ବୁଝିବା କେଉଁ ବିଷୟରେ ଦେଇଛି। ଦେନ୍ ତାପରେ ଆମେ କୋଶ୍ଚିନ୍ ଆନ୍ସର୍କୁ ଯିବା ଏବଂ କୋଶ୍ଚିନ୍ ଆନ୍ସର୍ରୁ ଯାଇକି ଆମେ ଖୋଜିକି ଆରାମସେ ବାହାର କରିବା। ଆଗେ ଆମେ ବୁଝିବା ଅନୁଚ୍ଛେଦ କ'ଣ, ତ ସେମିତି ଆମେ ଚାଲ ବୁଝିବା। ମେଘାଚ୍ଛନ୍ନ ନୈଶ ଆକାଶରେ, ମାନେ ମେଘାଚ୍ଛନ୍ନ ନୈଶ ମାନେ ଆକାଶରେ ପୁରା ମେଘ ହେଇଯାଇଛି, ପୁରା ମାନେ ମେଘ ଉଠେଇଛି। ତୁମେ ଜାଣିପାର ମେଘ ଉଠେଇଲେ ଆକାଶଟା ନୀଳ ରଙ୍ଗର ହେଇଯାଇଥାଏ। ତ ମେଘ ଉଠେଇଛି, ମେଘାଚ୍ଛନ୍ନ ନୈଶ ମାନେ ଅନ୍ଧାର ଦେଖାଯାଏ। ପୁରା ମେଘ ଆସିଲେ ମାନେ ସେଟା ଅନ୍ଧାର ଦେଖାଯିବ। ତ ମେଘାଚ୍ଛନ୍ନ ନୈଶ ଆକାଶରେ କ୍ଷଣପ୍ରଭାର ଚପଳ ଆଲୋକ ନିର୍ଜନ ପ୍ରାନ୍ତର ବିହାର ସନ୍ଦିଗ୍ଧ ପଥିକର ବିବ୍ରତ ଦୃଷ୍ଟିରୁ ଅନ୍ଧକାରକୁ କିଞ୍ଚିତ୍ ଅପସୃତ କରି ଯେଉଁ ଆଶାର ସଞ୍ଚାର କରେ ତାହା ପୁଣି ନୈରାଶ୍ୟରେ ପରିଣତ ହୁଏ। କୋମଳ କଳି କାଟି ଫୁଟି ମଉଳିଯାଏ। ତ କୋମଳ କଳି କାଟି ଫୁଟି କ'ଣ ନା ସେ ମଉଳିଯାଏ। ଯୁବତୀର ସରସ ସରଳ ହାସ୍ୟଟି ଫୁଟି ଉଠେ କ୍ଷଣକ ପାଇଁ ଯୁବକର ହୃଦୟକୁ ଟାଣି ନେବାକୁ। ବୁଝିହେଲା, ଯୁବକ ଚଞ୍ଚଳ ହୋଇଉଠେ ନିଜକୁ ରୂପବତୀର ସୌନ୍ଦର୍ଯ୍ୟରେ ଭସାଇ ଦେବା ପାଇଁ। ସେ ନିଜକୁ ଭୁଲି ଯେତେବେଳେ ତା'ର ସର୍ବସ୍ୱ ଅର୍ପଣ କରେ ସେତେବେଳେ ସେହି ରମଣୀର ଅଭିସନ୍ଧିପୂର୍ଣ୍ଣ ଦୁଇଟି ନିରସ କଥା ତା ଜୀବନକୁ ବ୍ୟର୍ଥ କରିଦିଏ। ଦୁଇଟି ହୃଦୟ କ'ଣ ହୁଏ ନା ଉନ୍ମୁକ୍ତ ହୁଏ। ଦୁଇଟି ହୃଦୟ ଉନ୍ମୁକ୍ତ ହୁଏ, ଫୁଲି ଉଠେ। ସରଳ ଭାବ ଫୁଟି ଉଠେ, କିନ୍ତୁ ଅପ୍ରତ୍ୟାଶିତ ବିଚ୍ଛେଦ ଆସି ବାଧା ଦିଏ। ମନ କଥା ମନରେ ମଧ୍ୟ ରହିଯାଏ, କେହି କାହାକୁ କହିପାରନ୍ତି ନାହିଁ। ଜଣେ ଜଣକୁ ଅନୁସରଣ କରେ ନିଃସ୍ୱାର୍ଥ ସ୍ନେହ ପ୍ରେମ ଦେବା ପାଇଁ, କିନ୍ତୁ ପ୍ରତ୍ୟକ୍ଷଣର ମର୍ମଦାହ ପାଏ। ସୁନ୍ଦରୀକୁ ଦେଖି ଯୁବକ ଆକୃଷ୍ଟ ହୁଏ। ସୁନ୍ଦରୀମାନଙ୍କୁ ଦେଖି ଯୁବକ ଆକୃଷ୍ଟ ହୁଅନ୍ତି, ତମେ ଜାଣିଛ। ମୁହୂର୍ତ୍ତକେ କେତେ ଯୁଗାନ୍ତର ପାଇଁ ବିଫଳ ବାସନା ପୋଷଣ କରେ। ମଳୟ ସ୍ପର୍ଶରେ ଯୌବନ ବୀଣା ବାଜି ଉଠେ, ପୁଣି ଜଗତର କର୍କଶତା ମଧ୍ୟରେ ନୀରବ ରହେ। ପ୍ରସ୍ଫୁଟିତ କୁସୁମର ସୌରଭ ଓ ମଧୁପର ଗୁଞ୍ଜନ ଆକୁଳତା ସୃଷ୍ଟି କରେ। ସୁଖର ଢେଉଟି ଆସେ ଶୂନ୍ୟତା ରଖି ଚାଲିଯିବା ପାଇଁ। ସୁଖର ସଂସାର ବିପର୍ଯ୍ୟସ୍ତ ହୋଇ ଯଦି ବିଧିର ବିଧାନ ହୁଏ ତାହେଲେ ସୁଖ ପ୍ରୟାସର ଲାଭ କ'ଣ? କ୍ଷଣିକ ମାନସିକ ଉଲ୍ଲାସରେ ଜଗତର ଅସ୍ଥାୟୀ ସୌନ୍ଦର୍ଯ୍ୟରୁ ଯେଉଁ ସୁଖ ମିଳେ ତାହା ଗୋଟିଏ ଛାୟା ମାତ୍ର। ପ୍ରକୃତ ସୁଖ ପାଇବା ପ୍ରତ୍ୟେକ ମନୁଷ୍ୟର କାର୍ଯ୍ୟାଧୀନ। ଏଥିରେ ବିଧିକୃତ କୌଣସି ପ୍ରତିବନ୍ଧକ ନାହିଁ। ଜୀବନର ଉପାଦେୟତା ବୁଝିବା ଖୁବ୍ ସହଜ ନୁହେଁ। ଅନେକ ଭାବନ୍ତି ଅନ୍ୟର ସୁଖ ବିଧାନ କରି ମନର ତୃପ୍ତି ଆଣିବା ପ୍ରଶସ୍ତ ଉପାୟ। ସେମାନଙ୍କ ମତରେ ସ୍ୱାର୍ଥ ଜଡ଼ିତ ସୁଖ ପାଇଁ ବ୍ୟସ୍ତ ହେଲେ ମଧ୍ୟ ତାହା ମିଳିବା ଅସମ୍ଭବ। ଜୀବନରେ ଅନେକ ପ୍ରକାର ସାଂସାରିକ ସୁଖ ଥାଇପାରେ, କିନ୍ତୁ ମନୁଷ୍ୟ ଉପରେ ସେମାନଙ୍କର ପ୍ରଭୁତ୍ୱ ଜନ୍ମିଲେ ପରିଣାମ ଦୁଃଖପୂର୍ଣ୍ଣ ହୁଏ। ସିନେକାଙ୍କ ମତରେ ଯେ ପର୍ଯ୍ୟାୟକ୍ରମ ସୁଖ ଦୁଃଖର ଅଧୀନ ହୁଏ ତାହାର ଦୁର୍ଦ୍ଦଶାର ସୀମା ରହେ ନାହିଁ। ସ୍ୱାର୍ଥ ସଂଶ୍ଳିଷ୍ଟ କ୍ଷୁଦ୍ରତା ଓ କଳ୍ପିତ ଦୁଃଖାନୁଦର୍ଶନରେ କାହାରି ଉପକାର ହୁଏ ନାହିଁ। ସବୁ ସମୟରେ ପ୍ରସନ୍ନ ଓ ସ୍ନିଗ୍ଧ ଭାବ ଅନ୍ୟକୁ ଅନୁପ୍ରାଣିତ କରିବା ମନୁଷ୍ୟର ଉଦାର ସାଧନା ଉପରେ ନିର୍ଭର କରେ। ଭଲ ରୂପେ ଜୀବନଯାପନ କରିବା ଦ୍ୱାରା ଜୀବନରେ ମହତ୍ତ୍ୱ ଜଣାପଡ଼େ। ଅନେକ ଲୋକଙ୍କ ଜୀବନର କୌଣସି ଲକ୍ଷ୍ୟ ନଥାଏ। ଭାସମାନ ତୃଣ ସଙ୍ଗେ ସେମାନଙ୍କ ଅକିଞ୍ଚନ ଜୀବନକୁ ତୁଳନା କରାଯାଇପାରେ ଓ ଆଳସ୍ୟରେ ସେମାନଙ୍କର କେବଳ ପ୍ରାଣ ଧାରଣର ଲକ୍ଷଣ। ତ ଏଇଟା ଗୋଟେ ଯୁବକ ଯୁବତୀର କ'ଣ ନା ଗୋଟେ
ତାଙ୍କରି ବିଷୟ ଦେଇଛି ଏବଂ ଆମେ କେମିତି ସୁଖ ଲାଭ କରିବା, ମନୁଷ୍ୟ କେମିତି ଜନ୍ମ ହେଲା ପରେ ସବୁ ମାନେ ସେ ସବୁ ତାର ସୁଖ ଥିବ, ଜନ୍ମ ହେଲା ପରେ ସେ ମଣିଷ ଆପେ ସମସ୍ତଙ୍କ କଥାବାର୍ତ୍ତାରେ ଆପେ ତାର ଦୁଃଖପୂର୍ଣ୍ଣ ହୋଇଯାଏ। ବୁଝିହେଲା, ସେମାନେ ଜନ୍ମିଲେ ଆପେ ତାଙ୍କର ପରିଣାମ ଦୁଃଖପୂର୍ଣ୍ଣଟା ହେଇଯାଏ। କେମିତି ହୁଏ ତ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା ପିଲାମାନେ। କ୍ୱେଶ୍ଚିନ୍ ଆମେ ତ ପଢ଼ିଦେଲେ ଆକୁ କିଛି ନାହିଁ, କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା, ଆନ୍ସର୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା, କ୍ଷଣପ୍ରଭାର ଚପଳ ଆଲୋକ କେଉଁଠାରେ ଦେଖାଦିଏ? କ୍ଷଣପ୍ରଭାର ଚପଳ ଆଲୋକ କେଉଁଠାରେ ଦେଖିବା, ଏଇଟା ପ୍ରଥମରେ ଥିଲା, ଏଇଟା ଲାଗୁଛି ଠିକ୍ ଠାକ୍। କ୍ଷଣପ୍ରଭାର ଚପଳ ଆଲୋକ କେଉଁଠି ଥାଏ? କେଉଁଠି ଥାଏ ପିଲାମାନେ? ନା କ୍ଷଣପ୍ରଭାର ଚପଳ ଆଲୋକ କେଉଁଠି ଥାଏ? ନା ମେଘାଚ୍ଛନ୍ନ ନୈଶ ଆକାଶରେ ଦେଖାଦିଏ। ତ କ୍ଷଣପ୍ରଭାର ଚପଳ ଆଲୋକ କେଉଁଠାରେ ଦେଖାଦିଏ? ନା ମେଘାଚ୍ଛନ୍ନ ନୈଶ ଆକାଶରେ। କେଉଁଠି? ନା 1 ନମ୍ବର କ୍ୱେଶ୍ଚିନ୍, ମେଘାଚ୍ଛନ୍ନ ନୈଶ ଆକାରରେ କ୍ଷଣପ୍ରଭାର ଚପଳ ଆଲୋକ ଦେଖାଦିଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯୁବକର ହୃଦୟକୁ କିଏ ଟାଣିନିଏ? ତ ଯୁବକର ହୃଦୟକୁ କିଏ ଟାଣିନିଏ ପିଲାମାନେ? କିଏ? ଦେଖ ଏଇଠି ଦେଇଥିଲା, ଯୁବକର ହୃଦୟକୁ କିଏ ଟାଣିନିଏ? ନା ଯୁବତୀ ଟାଣିନିଏ। କେମିତି ଟାଣିନିଏ? ସେତେବେଳେ ସେହି ରମଣୀର ଅଭିସନ୍ଧିପୂର୍ଣ୍ଣ ଦୁଇଟି ନିରସକତା ତା ଜୀବନକୁ ବ୍ୟର୍ଥ କରି ଉପନ୍ୟାସ ସରଳ ଭାବେ ଫୁଟି ଉଠେ, କିନ୍ତୁ ଅପ୍ରେକ୍ଷ ବିଚ୍ଛେଦ ଆସି ବାଧା ଦିଏ। ତ କିପରି ସେ ଯୁବତୀର ସରଳ ହାସ୍ୟ ଯୁବକକୁ ହୃଦୟକୁ ଟାଣିନିଏ। ବୁଝିହେଲା, ସରଳ ସରସ ଯୁବତୀକୁ ଆକୃଷ୍ଟ କରିନିଏ। ତାପରେ ଦେଖିବା କ'ଣ ଦେଇଛି କ୍ୱେଶ୍ଚିନ୍, ଯୌବନ ବୀଣା କିପରି ବାଜେ? ଯୌବନ ବୀଣା କିପରି ବାଜେ? ତ କିପରି ବାଜେ ଦେଖିବା, ଯୌବନ ବନ କିପରି ବାଜେ? ଦେଖ ଯୌବନ ବାଜେ କି ନା ମଳୟ ସ୍ପର୍ଶରେ ଯୌବନ ବୀଣା ବାଜି ଉଠେ। ଦେଖ ମଳୟ ସ୍ପର୍ଶରେ, ବୁଝିହେଲା, ମଳୟ ସ୍ପର୍ଶରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାହାକୁ ଛାୟାବାଜି ବୋଲି କୁହାଯାଏ? କାହାକୁ ଛାୟାବାଜି ବୋଲି କୁହାଯାଏ ପିଲାମାନେ? ଛାୟାବାଜି ଏଇଠି ଥିଲା, କାହାକୁ ଛାୟାବାଜି କୁହାଯାଏ ଦେଖିଦେବା। ଦେଖ ଛାୟାବାଜି କୁହାଯାଏ ନା ଅସ୍ଥାୟୀ ସୌନ୍ଦର୍ଯ୍ୟରୁ ଯେଉଁ ସୁଖ ମିଳେ ତାହା ଗୋଟିଏ ଛାୟା ମାତ୍ର, ମାନେ ତାହାକୁ ଛାୟାବାଜି କୁହାଯାଏ। ଅସ୍ଥାୟୀ ସୌନ୍ଦର୍ଯ୍ୟରୁ ଯେଉଁ ସୁଖ ମିଳେ। ବୁଝିହେଲା, ଏଇଟା 1 ମାର୍କିଆ, ଗୋଟିଏ ବାକ୍ୟରେ ଉତ୍ତର ଦେବ ପିଲାମାନେ। ତାପରେ ଆମେ 2 ମାର୍କିଆ ଦେଖିବା। ଏଇଟା ମାତ୍ର ତମର ପଡ଼ିବ କେତେ ମାର୍କ? ମାନେ 10 ମାର୍କର ପଡ଼ିବ। ତ 10କୁ 10 ସମସ୍ତେ ଖାଲି ଦେଖିବ, ପଢ଼ିଦେବ, ମନେ ରହିଥିବ କେଉଁଠି କ'ଣ ଅଛି। ଆମେ ତାପରେ ତମେ ଆନ୍ସର୍ କରିବ। ତ 10 ମାର୍କର ତମେ ନିଶ୍ଚିନ୍ତ ତମମାନେ କରିଦେବ। ବୁଝିହେଲା, 10 ଏଇଟା 2 ମାର୍କିଆ ପିଲାମାନେ, 2 ମାର୍କିଆ ଭଳିଆ ଲେଖିବ। ମୁଁ କହିଦେଉଛି କେମିତି ଲେଖା ହେବ। କିଏ ରୂପବତୀର ସୌନ୍ଦର୍ଯ୍ୟରେ ନିଜକୁ ଭସାଇ ଦେବା ପାଇଁ ଚଞ୍ଚଳ ହୋଇ ଉଠେ? କିଏ ପିଲାମାନେ? ଦେଖ ଏଇଠି ଦେଇଛି ଯୁବତୀର ତ ଆମେ ଜାଣିଛେ, ତ କିପରି ଆମେ କରିବା ଏଇଠି ଦେଇଛି, ଦେଖିଦେଉଛି। ଦେଖ ଯୁବତୀର ସରଳ ହାସ୍ୟଟି କ'ଣ ନା କ୍ଷଣକ ପାଇଁ କ'ଣ ହୁଏ ନା କ୍ଷଣକ ପାଇଁ ଯୁବକର ହୃଦୟକୁ ଟାଣି ନେବା ପାଇଁ ଫୁଟି ଉଠେ। ଯୁବକ ରୂପବତୀର ସୌନ୍ଦର୍ଯ୍ୟରେ ନିଜକୁ ଭସାଇ ଦେବା ପାଇଁ କ'ଣ ନା ଚଞ୍ଚଳ ହୋଇ ଉଠେ। ବୁଝିହେଲା ଏଇଟା। ତାପରେ ଦେଖ ଦେଇଛି କ'ଣ କ୍ୱେଶ୍ଚିନ୍,
ଅନେକ କ'ଣ ଭାବନ୍ତି, ଅନେକ କ'ଣ ଭାବନ୍ତି, କ'ଣ ଭାବନ୍ତି, ଅନେକ କ'ଣ ଭାବନ୍ତି। ହଁ ଦେଖ, ଅନେକ କ'ଣ ଭାବନ୍ତି ନା ଅନ୍ୟର ସୁଖ ବିଧାନ କରି ମନର ତୃପ୍ତି ଆଣିବା ପାଇଁ ପ୍ରସ୍ତୟ ଉପାୟ। ସେମାନଙ୍କ ମତରେ ସ୍ୱାର୍ଥ ଜଡ଼ିତ ସୁଖ ପାଇଁ, ସେମାନଙ୍କ ମତରେ ସ୍ୱାର୍ଥଜଡ଼ିତ ସୁଖ ପାଇଁ ବ୍ୟସ୍ତ ହେଲେ ମଧ୍ୟ ତାହା ମିଳିବା ଅସମ୍ଭବ। ବୁଝିହେଲା ପିଲାମାନେ ଏଇଟା। ତାପରେ ଦେଖିବା କାହାକୁ ଏଇଟା ହଁ ସିନେକାଙ୍କ ମତ କ'ଣ, ଏଇଠି ଦେଇଛି ଆମେ ପଢ଼ିଥିଲେ ସିନେକାଙ୍କ ମତ କ'ଣ ଏଇଠି। ହଁ ଦେଖ ସିନେକାଙ୍କ ମତ ସେଇଟା ଏଇଠୁ ଏଇ ଯାଏଁ ଲେଖିଦେବ। ତାପରେ ସିନେକାଙ୍କ ମତ କ'ଣ ପିଲାମାନେ, ସିନେକା ସେଇଟା ତମେ ଏଇଟା ଏଇ କୋଶ୍ଚିନ୍ଟା ଲେଖିଦେବ। ତମକୁ କହିଲି ଅନେକ କ'ଣ ଭାବନ୍ତି ଗୋଟେ ସିନେକାଙ୍କ ମତରେ କ'ଣ ନା ଯେ ପର୍ଯ୍ୟାୟକ୍ରମ କ'ଣ ଦେଲା ନା ଯେ ପର୍ଯ୍ୟାୟକ୍ରମ ସିନେକାଙ୍କ ମତରେ ଯେ ପର୍ଯ୍ୟାୟକ୍ରମେ ସୁଖ ଦୁଃଖର ଅଧୀନ ହୁଏ ତାର ଦୁର୍ଦ୍ଦଶାର ସୀମା କ'ଣ ନା ତାର ଦୁର୍ଦ୍ଦଶାର ସୀମା ରହେ ନାହିଁ। ସ୍ୱାର୍ଥ ସଂଶ୍ଳିଷ୍ଟ କ୍ଷୁବ୍ଧତା ଓ କଳ୍ପିତ ଦୁଃଖାନୁଦର୍ଶନରେ କାହାରି ଉପକାର ମଧ୍ୟ ହୁଏ ନାହିଁ। ବୁଝିହେଲା, ଏଇ ଯାକେ ଲେଖିଦେବ। ତ ପିଲାମାନେ ଦେଖିଲ କେମିତି ଅନୁଚ୍ଛେଦ ହୁଏ, ଖୋଜି ଖୋଜି ଟିକେ ଲେଖିବ, କିଛି ନାହିଁ ଆରାମରେ ତୁମେ ଲେଖିପାରିବ। ତ ଏତିକି ଥିଲା ଅନୁଚ୍ଛେଦ। ତ ନେକ୍ସଟ କ୍ଲାସ୍କୁ ଆମେ ନେଇଆସିବା ଆଉ ଗୋଟେ ଅନୁଚ୍ଛେଦ ପଢ଼ିବା। ବୁଝିହେଲା, ଦୁଇ ତିନିଟା କରିଦେଲେ ତୁମେମାନେ ବୁଝିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।